ଏମିତି ଅଛି, ଏ ତ ତମ ଇଚ୍ଛା, ପ୍ୟାଣ୍ଟକୁ ତମେ ଏମିତି ଧରିକି ଏମିତି ସିଧା ପକେଇକି, ହେଲା, ଏମିତି ସିଧା ପକେଇକି ଏମିତି ତମେ ପ୍ଲେଟ୍ ମାରି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ସବୁ ମୁଁ କରୁଛି ଏଇଟା ଧରିଲ ଧରିଲ ପକେଇଲ ଏପଟ ସାଇଡ଼ ପ୍ଲେଟ୍ ମୋର ହେଲା, ଦେଖ ଏପଟ ସାଇଡ଼ ପ୍ଲେଟ୍ଟା ଏଇଗଲା ପ୍ଲେଟ୍ ମାରିଲା, ସେଠି ଟିକେ ତାପରେ ଟିକେ ଭିଡ଼ି ଦେବ, ଭିଡ଼ି ଦେଇକି ଏପଟ ସାଇଡ଼ ପ୍ଲେଟ୍ ମାରିବ ତାପରେ, ହେଲା, ପକେଟ୍ ତଳ ଗାଡ଼ି ଟିକେ ଧରିକି ପକେଇଦେବ, ସେଟା କାମ ଖତମ ଗଲା କହିଲା। ଏପଟ ପ୍ଲେଟ୍ ମରା ହେଲା, ଏପଟ ପ୍ଲେଟ୍ ମରା ସାରିଲା ପରେ ଏ ହୁକ ଏପଟ ଯେଉଁ ତଳ ହେଇଛି କୋଡ଼ଠା ଯୋଡ଼ି ଦେଇକି ଘଣ୍ଟାକୁ ସିଧା କରିଦେଲ, ସିଧା କରିକି ସିଧା ପକେଇଦେବ, ହେଲା। ପକେଇଦେଲା ପରେ ଉପରଟା ଯୋଡ଼େ ପୋଲ ତିନିଟା ପୋଲ ତମ ମାଝି, ହଁ ଯୋଡ଼େ ତିନିଟା ତାଠୁ ଅଧିକ ନାହିଁ, ହେଲା। ତାପରେ ମାରିବ ପ୍ୟାଣ୍ଟ, ପ୍ୟାଣ୍ଟ ପଟ ମାରିବ ନା ଫାଷ୍ଟ ପଟ ପ୍ଲେଟ୍, ଏପଟ ସାଇଡ଼ ବାଁ ପଟ ସାଇଡ଼ ପ୍ଲେଟ୍ ମାରିବ, ହେଲା। ପ୍ଲେଟ୍ ଯେଉଁ ଯାହା ତୁମେ ନେଇପାରିଲ, ଏଇ ଯାହା ନେଲ ତମ ଅଛି, ତମେ ଏଯା ନେଲ, ପ୍ଲେଟ୍ ମାରିଲ, ପ୍ଲେଟ୍ ମାରିସାରିଲା ପରେ ଏପଟଟା, ତାପରେ ଏପଟଟା ମାରି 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 ନେଇକି ଯିବ ମାରିକି ଭିତରପଟ ସାଇଡ଼ ହେଇଛି ଉଲଟେ, ହେଲା, ଫାଷ୍ଟ ଭିତରପଟ ସାଇଡ଼ ଦେନ ମାରପଟ ସାଇଡ଼, ଏପଟଟା ସେମ୍ ସେତେବେଳେ ପ୍ଲେଟ୍ ପ୍ଲେଟ୍ ପ୍ଲେଟ୍ଟା ଆଗ ପଟେ ପଳେଇଲା, ତାପରେ ପ୍ରଥମେ ଏ ପ୍ଲେଟ୍ଟା ମାରିଗଲା, ତାପରେ ସେପଟ ପ୍ଲେଟ୍ଟା, ତାପରେ ତାପରେ ଏପଟ ଏଇଟା ହେଲା, ଏଇ ହେଲା ପ୍ଲେଟ୍, ଏପଟ ସାଇଡ଼ ମାରିଲ, ତାପରେ ଦେଖିଲା ଏପଟ ସାଇଡ଼ ପୁଣି ସେମ୍ ମାରିକି ନେଇକି ଯିବ, ମାରିକି ନେଇଗଲେ ପୁରା ଆସିଲେ ନେଇକି ଗଲ କାମ ଖତ। ତାପରେ ପ୍ୟାଣ୍ଟ ପକେଇଲ, ପକେଇଲ ଆରାମସେ ହାତରେ ଟିକେ ଝାଡ଼ା ଦେଇକି, ହେଲା, ଏଇଟା ମାରିକି ନେଇକି ଚାଲିବ ତମେ ସବୁଆଡ଼େ, ପ୍ରେସ୍ ସଦାବେଳେ ସବୁଆଡ଼େ ତୁମ ନେଇକି ଯିବାକୁ ଚେଷ୍ଟା କରିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ, ନେଇକି ଯିବ ଫାଷ୍ଟ ଚଢ଼େଇଦେବ, ଯାହାଫଳରେ କିଛି ହେବ, ହେଲା, ସାଇଜ୍ କରି ସବୁଆଡ଼େ ଚଢ଼େଇଦେବ, ଉପରେ ଗଲା, ଏପଟ ସାଇଡ଼ ବାହାର ପଟିଆ, ହେଲା, ବାହାର ଉପରଟା ଦେବ ଆଉ ଭାବିଲ ଶେଷ ପ୍ୟାଣ୍ଟର ଗଲା, ଇଏ ହେଲା ଶେଷ ପ୍ୟାଣ୍ଟର କାମ ହେଲା, କି ପ୍ଲେଟ୍ ଭିତର ଭିତର, ତାପରେ ଆଉ ଗୋଟେ ଭିତର, ତାପରେ ବାହାର, ତାପରେ ଆଉ ଗୋଟେ ବାହାର, ପ୍ୟାଣ୍ଟ ଯାହା ଶେଷ, ଗୋଟେ ଫୋଲ୍ଡ ନଦୀରେ ବଢ଼ିବ ଇଚ୍ଛା ଡବଲ ଫୋଲ୍ଡ ଗଲା।